ଗାଇସ୍, ନମସ୍କାର। କ'ଣ ଚାଲିଛି ଆପଣମାନଙ୍କର? ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ଆଜିର ଭିଡିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏକ ବଡ଼ ୱାର୍ଣ୍ଣିଂ ଦେବାକୁ ଚାହୁଁଛି। ଆଜିର କଣ୍ଟେଣ୍ଟ ବହୁତ ବେଶୀ ଡାର୍କ ଏବଂ ଗୋର୍ ଶୈଳୀର। ଯଦି ଆପଣ ଦୁର୍ବଳ ହୃଦୟର କିମ୍ବା ବର୍ତ୍ତମାନ ଖାଦ୍ୟ ଖାଉଛନ୍ତି, ତେବେ ଏହି ଭିଡିଓଟିକୁ ଏବେ ହିଁ ବନ୍ଦ କରିଦିଅନ୍ତୁ, କାରଣ ଏଥିରେ ଏମିତି କିଛି ଅଛି ଯାହା ଆପଣଙ୍କୁ ଭିତରୁ ହଲାଇଦେବ। ତେବେ ଆରମ୍ଭ କରିବା। କାହାଣୀର ଆରମ୍ଭ। ମୋ ନାଁ ସାମ୍। ମୁଁ ଜଣେ ସାଧାରଣ କଲେଜ ଷ୍ଟୁଡେଣ୍ଟ, ସ୍ୱଭାବରେ ଟିକେ ଲାଜକୁଳା ଆଉ ଇଣ୍ଟ୍ରୋଭର୍ଟ। ମୋତେ ନିଜ ସହ ସମୟ ବିତାଇବାକୁ ବହୁତ ଭଲ ଲାଗେ। କିନ୍ତୁ କଲେଜରେ କିଛି ଲୋକ ଅଛନ୍ତି, ଯେଉଁମାନେ ଜବରଦସ୍ତି ବନ୍ଧୁତା କରିବାକୁ ଚେଷ୍ଟା କରନ୍ତି, ଯାହା ମୋତେ ଆଦୌ ପସନ୍ଦ ନୁହେଁ। ମୁଁ କମ୍ପ୍ୟୁଟରରେ ମାଷ୍ଟର। ମୋତେ ଖୋଜିବାକୁ ହେଲେ କେବଳ କମ୍ପ୍ୟୁଟର ଲ୍ୟାବ୍ରେ ହିଁ ପାଇବେ। ଦିନେ କଲେଜର ସବୁଠୁ ସୁନ୍ଦରୀ ଝିଅ ମ୍ୟାଲିନି ଆସି ମୋ ପାଖରେ ବସିଲା। ଯେଉଁ ଝିଅ ପଛରେ ପୁରା କଲେଜ ପାଗଳ, ସେ ମୋ ସହ କଥା ହେବାକୁ ଚେଷ୍ଟା କରୁଥିଲା। ପ୍ରଥମେ ତ ଅଜବ ଲାଗିଲା, କିନ୍ତୁ ଅନ୍ୟ ପିଲାମାନଙ୍କ ଆଖିରେ ଈର୍ଷା ଦେଖି ମୋତେ ଖୁସି ଲାଗିଲା। ଆସ୍ତେ ଆସ୍ତେ ଆମର ବନ୍ଧୁତା ହେଲା। ସେ କମ୍ପ୍ୟୁଟର ବିଷୟରେ ବହୁତ କିଛି ପଚାରୁଥିଲା। ମୁଁ ଭାବିଲି, ବୋଧହୁଏ ମୁଁ ମୋର ପ୍ରକୃତ ବନ୍ଧୁ ପାଇଗଲି। ସେହି ଭୟଙ୍କର ମୋଡ଼। 7 ଦିନ ପରେ ଗୋଟିଏ କ୍ୟାଫେରେ ବସିଥିବା ବେଳେ ମ୍ୟାଲିନି ମୋତେ ପ୍ରପୋଜ କଲା। ସେ କହିଲା କି ସେ ମୋତେ ପସନ୍ଦ କରେ। ମୁଁ ଆଶ୍ଚର୍ଯ୍ୟ ହେଲି, କିନ୍ତୁ ତାର ସେହି ମିଠା ମିଠା କଥାରେ ମୁଁ ଭାସିଗଲି। ଆମେ ରିଲେସନସିପ୍କୁ ଆସିଲୁ, କିନ୍ତୁ ପରଦିନ କଲେଜରେ ସବୁକିଛି ବଦଳିଗଲା। ସେ ମୋତେ ଅଣଦେଖା କଲା ଏବଂ ସମସ୍ତଙ୍କ ସାମ୍ନାରେ ହସି ହସି କହିଲା, "ସାମ୍, ମୋର ତୁମ ଉପରେ କୌଣସି ଇଣ୍ଟରେଷ୍ଟ ନାହିଁ। ଏହା କେବଳ ଏକ ସର୍ତ୍ତ ବେଟ୍ ଥିଲା ମୋ ସାଙ୍ଗମାନଙ୍କ ସହ। ତୁମ ଭଳି ପିଲାକୁ ପଟାଇବା ମୋ ପାଇଁ ବହୁତ ସହଜ ଥିଲା। It was not personal, just a game." ସେହି ମୁହୂର୍ତ୍ତରେ ମୁଁ ପୂରା ଭାଙ୍ଗି ପଡ଼ିଲି। ସେ ମୋର ଭାବନା ସହ ଖେଳିଥିଲା। ସେଦିନ ମୁଁ କାନ୍ଦି କାନ୍ଦି ଘରକୁ ଆସିଲି, କିନ୍ତୁ ମୋ ଭିତରେ ଥିବା ଇଣ୍ଟ୍ରୋଭର୍ଟ ପିଲାଟି ଏବେ ଏକ ଜନ୍ତୁରେ ପରିଣତ ହୋଇସାରିଥିଲା। ପ୍ରତିଶୋଧ ଏବଂ ଡାର୍କ ୱେବ୍। ମୁଁ କମ୍ପ୍ୟୁଟରର ଜଣେ ମାଷ୍ଟର ଥିଲି। ମୁଁ ଟର୍ ବ୍ରାଉଜର ବ୍ୟବହାର କରି ଡାର୍କ ୱେବ୍ରେ ପ୍ରବେଶ କଲି। ସେଠାରେ ଏକ ସାଇଟ୍ ଥିଲା, ପିକ୍ your target. ମୁଁ ମ୍ୟାଲିନିର ସବୁ ଡିଟେଲ୍ସ ଦେଇ ବିଟକଏନ୍ ଜରିଆରେ ପେମେଣ୍ଟ କରିଦେଲି। ପରଦିନ ମୋ ପାଖକୁ ଏକ ଫଟୋ ଆସିଲା। ମ୍ୟାଲିନି ଗୋଟିଏ ଅନ୍ଧାରୁଆ ରୁମ୍ରେ ଚେୟାରରେ ବନ୍ଧା ହୋଇଥିଲା। ସେମାନେ ପଚାରିଲେ, କ'ଣ କରିବାକୁ ହେବ? ମୋ ମୁଣ୍ଡରେ ସେତେବେଳେ କେବଳ ପ୍ରତିଶୋଧର ନିଆଁ ଜଳୁଥିଲା। ମୁଁ କେବଳ ଗୋଟିଏ ଶବ୍ଦ ଲେଖିଲି, ରେଡ୍ ରୁମ୍। ରେଡ୍ ରୁମ୍ର ସେହି ଭୟଙ୍କର ରାତି। ରାତି 12ଟା। ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ ହେଲା। ଜଣେ ଲୋକ ଛେଳି ମୁହାଁ ପିନ୍ଧି ଛିଡ଼ା ହୋଇଥିଲା। ମ୍ୟାଲିନି ଚିତ୍କାର କରୁଥିଲା, କାନ୍ଦୁଥିଲା। ସେଠାରେ ପ୍ରାୟ 10,000 ସାଇକୋପାଥ ଲାଇଭ୍ ଦେଖୁଥିଲେ। ମୁଁ ସେଠାରେ ସ୍ପେଶାଲ ଗେଷ୍ଟ ଥିଲି। ମୁଁ କହିଲି, "ଏହାର ଜିଭ କାଟିଦିଅ।" କୌଣସି ଛୁରୀରେ ନୁହେଁ, ବରଂ ଏକ ପିଲର ସାହାଯ୍ୟରେ ତାର ଜିଭକୁ ଟାଣି କାଟି ଦିଆଗଲା। ତାର ଚିତ୍କାରରେ ମୋ ସ୍ପିକର ଫାଟିଲା ଭଳି ଲାଗୁଥିଲା। ଯେତେବେଳେ ସେ ରକ୍ତ ଅଭାବରୁ ଚୁପ୍ ହୋଇଗଲା, ମୁଁ ଇଞ୍ଜେକ୍ସନ ଦେଇ ତାକୁ ପୁଣି ହୋସ୍କୁ ଆଣିବାକୁ କହିଲି। ତାପରେ ଆରମ୍ଭ ହେଲା ତାର କେଶ ଉପାଡ଼ିବା ଏବଂ ଚମଡ଼ାକୁ ଷ୍ଟାପଲର କରିବାର ସେହି ଅମାନୁଷିକ ଖେଳ। ଶେଷରେ ମ୍ୟାଲିନି କାନ୍ଦି କାନ୍ଦି ପଚାରିଲା, "ମୋର ଭୁଲ କ'ଣ?" ମୁଁ ମେସେଜ କଲି, ଯାହାକୁ ସେହି ମାସ୍କ ପିନ୍ଧିଥିବା ଲୋକଟି ପଢ଼ିଲା, "Don't cry, girl. It's just a game, and yes, it was not personal." ସେ ସାମ୍ ସାମ୍ ହୋଇ ଚିତ୍କାର କରୁଥିଲା, କିନ୍ତୁ ମୁଁ କେବଳ ତିନୋଟି ଶବ୍ଦ ଲେଖିଲି, "କିଲ୍ ହର୍", ଆଉ ଲ୍ୟାପଟପ୍ ବନ୍ଦ କରିଦେଲି। ଆଜି ଏଇ ଘଟଣାକୁ ଏକ ମାସ ବିତିଗଲାଣି। ମ୍ୟାଲିନିକୁ କେହି ଖୋଜୁନାହାନ୍ତି। ସେଇ ସାଙ୍ଗମାନେ ମଧ୍ୟ ଭୁଲିଗଲେଣି, ଯେଉଁମାନେ ତା ସହ ସର୍ତ୍ତ ଲଗାଇଥିଲେ। କିନ୍ତୁ ମୁଁ ତାକୁ କେବେ ଭୁଲି ପାରିବିନି। ସେ ମୋ ପାଇଁ ଏକ ଶିକ୍ଷା ଥିଲା। ଶିକ୍ଷା, କେବେ ବି କାହା ଉପରେ ଅନ୍ଧ ଭାବେ ବିଶ୍ୱାସ କରନ୍ତୁ ନାହିଁ। ଏ ଦୁନିଆ ବହୁତ ଚାଲାକ। ଆଉ ଯଦି କେହି ଆପଣଙ୍କ ଭାବନା ସହ ଖେଳିବାକୁ ଚେଷ୍ଟା କରେ, ତେବେ ତାକୁ କିଭଳି ଜବାବ ଦେବାକୁ ହୁଏ, ତାହା ମୁଁ ଭଲ ଭାବେ ଶିଖିଯାଇଛି।